ଭବାନୀପାଟନା ସଦର ବ୍ଲକ ବୋଡ଼ାମିଲିକି ପ୍ରଗଣାର ଅଧିଷ୍ଠାତ୍ରୀ ଦେବୀ ମା ଡୁକ୍ରି ବୁଢ଼ୀଙ୍କ ପବିତ୍ର ବିଜୟ ଛତ୍ର ଯାତ୍ରା ଅନୁଷ୍ଠିତ ହୋଇଛି। ସକାଳ 9ଟାରୁ ମନ୍ଦିରରେ ମାଙ୍କ ନୀତିକାନ୍ତି ପୂଜା ଆରମ୍ଭ ହୋଇଥିଲା। ଅପରାହ୍ନ 1:30ରେ ମାଙ୍କ ବିଜୟ ପ୍ରତିମା ଛତ୍ର ନଗର ପରିକ୍ରମା କରିଥିଲେ। ଘଣ୍ଟ, ଶଙ୍ଖ, ଦୁଲଦୁଲି ଆଦି ବାଜାରେ ପୁରା ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଦୀର୍ଘ 3 କିଲୋମିଟର ଯାତ୍ରା ପରେ ମାଙ୍କ ଛତର ସନ୍ଧ୍ୟା 8ଟାରେ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ। ଚଳିତ ବର୍ଷ 40,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ପୁଲିସ ସହ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଥିଲେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର ମଧ୍ୟ ଖୋଲାଯାଇଥିଲା। ଉନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ମନ୍ଦିର ତତ୍କାଳୀନ ଗୋନ୍ତିଆଙ୍କ ଦ୍ୱାରା ତିଆରି ହୋଇଥିଲା ଏବଂ ସେହିଦିନଠାରୁ ମା ପାଲଟି ଯାଇଛନ୍ତି, ମା ଡୁକ୍ରି ବୁଢ଼ି ପାଲଟି ଯାଇଛନ୍ତି ଏ ଅଞ୍ଚଳର ସୁଖ ଦୁଃଖର ସାଥୀ। ଏ ଅଞ୍ଚଳ କହିଲେ ମିଲ୍କି ଅଞ୍ଚଳ ବୋଲି କୁହାଯାଏ, ଯେଉଁଟା ସ୍ୱାଧୀନତାର ପୂର୍ବବର୍ତ୍ତୀ ବୟସରେ ବର୍ଷମାନଙ୍କରେ ଯେଉଁ ଆମର ପ୍ରଗଣା ସିଷ୍ଟମ ଥିଲା ସେହି ସିଷ୍ଟମରେ ମିଲ୍କି ଗୋଟେ ପ୍ରଗଣା। ମିଲ୍କି ପ୍ରଗଣାର ବର୍ତ୍ତମାନ 11ଟି ପଞ୍ଚାୟତର 50,000 ଲୋକ ଅଛନ୍ତି ଏବଂ ଏ ବୁର୍ଦାର ମାଟି ବର୍ତ୍ତମାନ ଏଇ 11ଟି ପଞ୍ଚାୟତର ସମସ୍ତଙ୍କର କେନ୍ଦ୍ରସ୍ଥଳୀ ରୂପେ କୁହାଯାଏ, ଆଧ୍ୟାତ୍ମିକ ସ୍ତର କେନ୍ଦ୍ରସ୍ଥଳୀ। ଏବଂ ଏଇଠି ପ୍ରତିବର୍ଷ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରୁ ଯେଉଁଟାକି ମୂଳାଷ୍ଟମୀ ବୋଲି କୁହାଯାଏ ସେହି ଦିନଠାରୁ ମା ଡୁକ୍ରି ବୁଢ଼ୀଙ୍କର ପୂଜାର୍ଚ୍ଚନା ଆରମ୍ଭ ହୁଏ। ମା ମାଣିକେଶ୍ୱରୀ, ମା ଭଣ୍ଡାର ଘରିଆଣୀ, ମା ଲଙ୍କେଶ୍ୱରୀଙ୍କର ଯେମିତି ପୂଜା ପଦ୍ଧତି ଅଛି ଆମର ଏଠି ମଧ୍ୟ ସେମିତି ପୂଜା ପଦ୍ଧତି ଚାଲେ। ଆଉ ମାଙ୍କର ପ୍ରତୀକ ଛତର ଯେଉଁଟା ଆମର ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପ୍ରଥମ କରି ଗାଁର କିଛି ଘରକୁ ବୁଲନ୍ତି ଏବଂ ସେଇଠି ମାଆ ସାକ୍ଷାତ ଦର୍ଶନ ଦିଅନ୍ତି, କାହିଁକିନା ମନ୍ଦିରକୁ ଆସିକରି ସମସ୍ତଙ୍କୁ ଦର୍ଶନ କରିବାଟା ସମ୍ଭବ ହୁଏନି, ତେଣୁ ମା ନିଜେ ଭ୍ରମଣ କରନ୍ତି ଗାଁ ଏବଂ ଗାଁର ପ୍ରତିଟି ପରିବାରର ଲୋକ ଲିପାପୋଛା କରିକିରି ସବୁ ଠିକ୍ଠାକ୍ ରଖିଥାନ୍ତି ଜାଗାକୁ ଏବଂ ମାଆଙ୍କୁ ଚାତକ ପରି ଅପେକ୍ଷା କରିଥାନ୍ତି। ବଳି ପ୍ରଥାଟା ତ ଲୋକଙ୍କର ଆସ୍ଥା, ସେଇଟା ଆସ୍ଥା ସହିତ ଆମେ ଖେଳୁଆଡ଼ କରିପାରିବାନି ଏବଂ ସେଇଟା ଆମର ଡୁକ୍ରି ବୁଢ଼ି ବୋଲି କହୁନୁ ଆମେ, ତାଲଗୁଡ଼ୁର ଡୁକ୍ରି ବୁଢ଼ୀଙ୍କର ପାଖରେ ବି ସେ ବଳି ପଡ଼େ, ମାଣିକେଶ୍ୱରୀ ମାତାଙ୍କ ପାଖରେ ବଳି ପଡ଼େ। ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି, ତଥାପି ବି ଆସ୍ଥା ସହିତ ଆମେ କୌଣସି ପ୍ରକାର କମ୍ପ୍ରମାଇଜ୍ ଏପର୍ଯ୍ୟନ୍ତ କରିପାରି ସଫଳ ହୋଇପାରୁନୁ। ତେଣୁ ଯିଏ ଯାହାର ମାନସିକ ଥାଏ ସେ ତାଙ୍କର ଶକ୍ତି ମୁତାବକ ଯାହା ଦିଏ ଅର୍ଘ୍ୟ ମା ତାକୁ ଗ୍ରହଣ କରନ୍ତି ଏବଂ ସେଇଟା ସେ ପରମ୍ପରାଟା ଆଜି ପର୍ଯ୍ୟନ୍ତ ଚାଲିଅଛି ଉନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରୁ। ଆଜି ଆମର କନ୍ଧାନ ମାଟିର ଇଷ୍ଟ ଦେବୀ ମା ଡୁକ୍ରି ତଥା ଆମର ମିଲ୍କି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଡୁକ୍ରିଙ୍କର ପବିତ୍ର ଛତ୍ର ଯାତ୍ରା ଅବସରରେ ଉପସ୍ଥିତ ହଜାର ହଜାର ଦର୍ଶକ ଭକ୍ତ ସମସ୍ତଙ୍କୁ ଆମେ ମନ୍ଦିର ପରିଚାଳନା କମିଟି ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଏହି ଯାତ୍ରାଟି ଏଇଟା ଗୋଟେ ପ୍ଲାଟଫର୍ମ, ଏଠି ସବୁ ବର୍ଗର ମିଲ୍କି ଅଞ୍ଚଳର ସମସ୍ତେ ଗେଟ୍ ଟୁଗେଦର୍ ହେବେ ଗୋଟେ ବିଭିନ୍ନ। ଏହି ଯାତ୍ରା ଅବସରରେ ପ୍ରତି ଗାଁ ଗାଁରୁ ଯେଉଁ ଝିଅ ବୋହୂମାନେ ଯାଇଥାନ୍ତି ବାହାରକୁ କିମ୍ବା ଝିଅମାନେ ବାହାରେ ବାହାରିଥାନ୍ତି ସେମାନେ ଏଇଟା ଗୋଟେ ଅବସର ଯେ ସମସ୍ତଙ୍କୁ ଗେଟ୍ ଟୁଗେଦର୍ ହୋଇଥାଏ, ଏଇଟା ଗୋଟେ ପ୍ଲାଟଫର୍ମ। ସେଥିପାଇଁ ଏଇ ଡେଭଲପ୍ ମାନେ ପୂଜା ପଦ୍ଧତି ମାଧ୍ୟମରେ ତଥା ଏଇ ପ୍ଲାଟଫର୍ମରେ ଏଇ ଅଞ୍ଚଳର ବିକାଶର କଥା ବି ଚିନ୍ତା କରୁଛନ୍ତି। ଏଠି ଆମର OIC ସହଯୋଗ ଅଛି, ଏଠି ଆମ ପୁଲିସ ପ୍ରଶାସନ, ମେଡ଼ିକାଲ ପ୍ରଶାସନ, ତା'ପରେ ଜିଲ୍ଲା ପ୍ରଶାସନରୁ ଆମର ବ୍ଲକ ଆଡ଼ମିନିଷ୍ଟ୍ରେସନରୁ ସେମାନଙ୍କ ସହଯୋଗ ଅଛି ତଥା ଏଇ ଅଞ୍ଚଳର ସମସ୍ତ ମାନେ 11ଟା ପଞ୍ଚାୟତର ବୁଦ୍ଧିଜୀବୀଠାରୁ ସମସ୍ତଙ୍କର ଗୋଟେ ଗେଟ୍ ଟୁଗେଦର୍ ହେଉଛି, ଭେଟ ସାକ୍ଷାତ ହେଉଛି, ଗୋଟେ ସମ୍ପର୍କ ଆସୁଛି, ଭାଇଚାରା ପର୍ବ ହେଉଛି। ତେଣୁ ଏହି ଅବସରରେ ମୁଁ ଉପସ୍ଥିତ ସମସ୍ତ ଭଦ୍ରମଣ୍ଡଳୀ ମାନେ ଭକ୍ତମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି। ଏମିତି ପ୍ରତିବର୍ଷ ମାଆଙ୍କର ଆଶୀର୍ବାଦ ଥାଉ। ଆଜି ଏଇଟା ବୋଲି ମାନେ ଆମ ପାଇଁ ଗୋଟେ ସୁଯୋଗ, ମାଆ ପ୍ରତି ଘର ଘର ବୁଲି ବୁଲି ତାଙ୍କର ଆଶୀର୍ବାଦ ସମସ୍ତ ଭକ୍ତମାନଙ୍କୁ ଦେବି। ତେଣୁ ଏ ଅବସରରେ ମୁଁ ପୁଣି ସମସ୍ତଙ୍କୁ ଶୁଭେଚ୍ଛା ଦେବି। ମାଆ ଡୁକ୍ରି ବୁଢ଼ୀଙ୍କ ଉପରେ ଆମର ପ୍ରଗାଢ଼ ବିଶ୍ୱାସ ଅଛି। ଆଉ ଯେବେଠାରୁ ମୁଁ ବୋର୍ଡ଼ା ଗାଁକୁ ବହୁ ଆଗରେ ଆସିଲି ତ ସେଦିନଠାରୁ ଦେଖି ଆସିଛେ ମାଆ ଡୁକ୍ରି ବୁଢ଼ୀଙ୍କ ଉତ୍ସବ ଏଇ ଆଗରେ ଏକା ପାଳିତ ହେଇ ଆସୁଛେ। ଆଉ ମାଆ ପାଖରେ ଆମେ ଯେକୌଣସି ମନସ୍କାମନା ମାଗ୍ବା ଲାଗି ଚାହିଁଥିସୁଁ ମା ପୂରଣ କରିଥିସନ୍। ତ ଯେ ଘରେ ବି ଆମ ପରିବାରରେ ବି ସାମାନ୍ୟ ଗୋଟେ ଜିନିଷ ହଇରାଣ ହିଁ ଖୋଜିବୁ ବୋଲେ ଦେଖ ମା ଡୁକ୍ରି ବୁଢ଼ୀ ବୋଇଲୁ ବୋଲେ ସାଙ୍ଗେ ସାଙ୍ଗେ ତାର ସମସ୍ୟାର ସମାଧାନ ହେଇଯାଇଥିସି। ତ ବର୍ତ୍ତମାନ ଏବେ ମୋର ଛୁଆକେ ରିସେଣ୍ଟଲି ମୁଇଁ ଆଡ଼ମିଟ୍ କରିଥିଲି ଭବାନୀପାଟନା ମେଡ଼ିକାଲ ସରକାରୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଆଉ ଛୁଆ ଲାଗି ମାର କେତେ ବ୍ୟାକୁଳ ସେଟା ଜାଣିଥିବେ ତ ମା ଡୁକ୍ରି ବୁଢ଼ୀ ମୋର ବେଦନାକେ ବି ସେ ଜାଣିପାରିଲେ। ଆଉ ମୁଇଁ ମାଆକୁ କହିଲି ମା ଆଉ ମୋର ଛୁଆକୁ ତୁଇ ଠିକ୍ରେ ରଖ,
ଆଉ ମୋର ପରିବାର ତୋର ଲାଗି ସବୁବେଳେ ତୋର ପାଖରେ ତୋର ସେବାରେ ଲାଗି ରହିବୁ ବୋଲିକିରି। ଆଉ ଛୁଆ ଯେତେବେଳେ ଆମେ ବ୍ଲଡ଼ ଟେଷ୍ଟ ଲାଗି ଦେଇଥିଲୁ ତ ମୋର ପରିବାର ସମସ୍ତେ ହନ୍ତସନ୍ତ ହେଇଯାଉଥିଲୁ। ଆଉ ଡକ୍ଟର କହୁଥିଲେ ତୁମର ପୁଅକୁ ବୁର୍ଲା କିମ୍ବା କଟକ ନହେଲେ ଭୁବନେଶ୍ୱର ରେଫର କରିବାର ପଡ଼ିବ ବୋଲିକିରି। କିନ୍ତୁ ମାଆକୁ ମୁଇଁ କାନ୍ଦି କାନ୍ଦି ବହୁତ ବିନମ୍ର ନିବେଦନ କରିଥିଲି ଆଉ ମାଆ ପାଖରେ ଗୁହାରି ଥିଲି, ମାଆ ଡୁକରି ବୁଢ଼ି ଦେଖ ମୋର ଛୁଆର ତାର ରିଜଲ୍ଟଟା ଠିକ୍ ଆସୁ। ଆଉ ମାଆ ସତରେ ସତ ରିଜଲ୍ଟ ଆମେ ଯେତେବେଳେ ଅପେକ୍ଷା କରି ବସିଥିଲୁ ତାର ଛୁଆର ରିଜଲ୍ଟଟା ବହୁତ ଭଲ ଆସିଲା ଆଉ ନେଗେଟିଭ ଆସିଲା, ଆମେ ସମସ୍ତେ ଖୁସି ହେଇଥିଲୁ। ସେଥିର୍ଲାଗି ବୋଲି ଆଜି ଏ ବର୍ଷ ବିଶେଷ କରି ଏ ବର୍ଷ ଆମେ ସପରିବାର ସକାଳୁ ନିର୍ଜଳାରେ ଉପାସ ରହି ସମସ୍ତେ ଆସି ମାଆ ପାଖରେ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଇଛୁ ଆଉ ମାଆ ପାଖରେ ଦଣ୍ଡବତ ହେଇ ତାଙ୍କର ପୂଜାର୍ଚ୍ଚନା କରୁଛୁ।